ହାଏ ହ୍ୟାଲୋ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ। ମୁଁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ଅମାବାସ୍ୟା ଥିଲା, ତ ଅମାବାସ୍ୟାର ସନ୍ଧ୍ୟାବେଳର ସମୟର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ। ଆଜିର ଏ ବ୍ୟସ୍ତବହୁଳତା ଜୀବନରେ କାହା ପାଖରେ ଟିକେ ସମୟ ବି ନାହିଁ କି କିଛି କାହାକୁ କହିପାରିବ। ତ ମୁଁ ଯେତେବେଳେ ମୋର ସବୁଦିନର ନିତ୍ୟକର୍ମ ସାରି କର୍ମସ୍ଥାନରୁ ଫେରୁଛି ନିଜ ଘରକୁ, ତ ମୁଁ ଟିକେ ଦେଖିଲି କି ରାସ୍ତାର ଭ୍ୟୁ ସମସ୍ତଙ୍କୁ ଦେଖେଇ ଦିଏ କେମିତି କ'ଣ ଅଛି। ବହୁତ ଭଲ ଥିଲା ଭ୍ୟୁ। ଆଉ ଆଜି ଥିଲା ଅମାବାସ୍ୟା, ତ ଅମାବାସ୍ୟାରେ ଯେମିତିକି ମୁଁ କହେ ଆଗରୁ କି ମୁଁ ଗୋଶାଳା ଯାଏ, ଗୋଶାଳାରେ ଗାଈମାନଙ୍କୁ କିଛି ଖାଇବାକୁ ଦିଏ ପ୍ରତି ମାସ। ତ ଏଇଟା ହେଲା ଗୋଶାଳା। ବର୍ତ୍ତମାନ ମୁଁ ଷ୍ଟେପ୍ରୁ ଓହ୍ଲଉଛି। ଏଇଟା ଗୋଶାଳା, 5 ତାଲାର ବିଲ୍ଡିଂ ଅଛି, ତା ଭିତରେ ଗାଈମାନେ ରହୁଛନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି ସବୁଦିନ। ଏଠି ବି ବାହାରେ ବି କିଣା ବିକା ହୁଏ। ତ ମୁଁ ଯାଇକି ପ୍ରଥମେ ଗାଈମାନଙ୍କୁ ଖାଇବାକୁ ଦେଇଦିଏ। ସେଠି ଆରତି ହୁଏ ପ୍ରତିଦିନ ସନ୍ଧ୍ୟା ସକାଳେ। ମୁଁ ଆରତି କରେ, 5 ମିନିଟ୍ ପ୍ରସାଦ ଖାଇକି 5 ମିନିଟ୍ ବସେ, ପୁଣି ଘରକୁ ଫେରେ। ତ ମୁଁ ବି ଏଠି ସେ ବର୍ତ୍ତମାନ ସେଇଆ କରୁଛି। ମୁଁ ଯାଉଛି, ଏଠି ଦେଖନ୍ତୁ ଆରତି ପାଇଁ ବହୁତ ଲୋକ ଅଛନ୍ତି, କାହିଁକିନା ଆଜି ଯେହେତୁ ଅମାବାସ୍ୟା ଥିଲା, ଅମାବାସ୍ୟାରେ ଗାଈକି ଖାଇବାକୁ ଦେଲେ ବହୁତ ଭଲ ବୋଲି ସମସ୍ତେ ଆସନ୍ତି ଅମାବାସ୍ୟା ଦିନ। ଆହୁରି ବହୁତ ଲୋକ ହୋଇଯାଇଥିଲେ। ତ ଲକ୍ଷ୍ମୀ ମାତାଙ୍କୁ ଏଠି ପୂଜା କରାଯାଏ, ଗଣେଶ ଭଗବାନ ଅଛନ୍ତି ଏଠି। ମୁଁ ମାତାଙ୍କ ଦର୍ଶନ କରିଦିଅନ୍ତୁ ଆପଣମାନେ।